ଯଦି ଆପଣ ପିଲାମାନେ କଦଳୀ ଖାଉନାହାନ୍ତି ତାହେଲେ ଏମିତି କରିବେ। କଞ୍ଚା କଦଳୀ ସିଝେଇ ଦେବେ ଫାଷ୍ଟ, ଚୋପା ଲଗା, ତାପରେ ଚୋପା ଛଡ଼େଇକି ଆଳୁ ବି ସେଥିରେ ପକାଇ ପାରିବେ। ଆପଣ କମ୍ ବେଶୀ କରିପାରିବେ, ମୁଁ ଟିକେ କମ୍ ପକାଇଛି। ତାପରେ ଛୋଟ ଛୋଟ କଟା ହେଇଥିବା ପିଆଜ, ପିଆଜ ପୁରା ସାନ ସାନ କରି କାଟିବେ। ତାପରେ କଞ୍ଚା ଲଙ୍କା ଆପଣଙ୍କ ହିସାବରେ ରାଗ, ତାପରେ ରାଗ ହିସାବରେ ପକାଇବେ। ତାପରେ ଧନିଆ ପତ୍ର ଛୋଟ ଛୋଟ କରି କାଟିକି ପକାଇଦେବେ। ତାପରେ ଲୁଣ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ମ୍ୟାଗି ମସଲା ଟିକେ ପକାଇଦେବେ। ତାପରେ କ୍ରିସ୍ପିନେସ୍ ପାଇଁ ଟିକେ ସୁଜି କ୍ୱାଣ୍ଟିଟି ଅନୁସାରେ ପକାଇବେ, କଦଳୀର କ୍ୱାଣ୍ଟିଟି ଦେଖି ସୁଜିଟା। ଏ ସବୁକୁ ଏବେ କ'ଣ କରିବା ନା ଗୋଳେଇ ଦେବା, ଭଲ ଭାବରେ ଚକୁଟି ଦେବା। ଚକୁଟିକି ଗୋଲ ଗୋଲ କରି ବରା ଭଳି କରି ତାୱାରେ ସେକିବା। ତାପରେ